କିନ୍ତୁ ସେ ଅସ୍ଥିଟା ଗୋଟାଏ ଦିନ ବହୁତ ଉତ୍ପାତ କଲା ଆମ ଘରେ। କିଛି ନଥିବ, ହଠାତ୍ କବାଟ ସବୁ ଧଡ଼ ଧଡ଼ ବାଡ଼େଇ ହେବ, ପବନ ବହିବ ଘର ଦୁଆର ଭିତରଟାରେ। ଏଟା ଦୁଆର ଭିତରେ ଗୋଟେ ଜାଗାରେ ଆମେ ରଖି ପୂଜା କରୁଥିଲୁ। ତାର ପ୍ରକୃତରେ ମୋ ମା ସେତେବେଳେ ବଞ୍ଚିଥିଲା। ସିଏ ସନ୍ଧ୍ୟା ଧୂପ ଦିଏ। ଯେଉଁଦିନ ସନ୍ଧ୍ୟା ଧୂପ ଦିଆ ନଯିବ ସେଦିନ ସେ ଅସ୍ଥିଟା ଯେମିତି କଥା କହିଲା ଭଳିଆ ସବୁ ପ୍ରକାଶ କରିବ ବାହାରେ ଭାବଭଙ୍ଗୀରେ। ହଁ, 3-4 ବର୍ଷ ସେଠି ରହିଛି ମୋ ଘରେ। ସେଠି ଅସ୍ଥିକି ଦେଖିବା ପାଇଁ ଥରେ ନବୀନ ବାବୁ ଆସିଛନ୍ତି। ଅସ୍ଥି ପାଖରେ ନମସ୍କାର କରି ଯାଇଛନ୍ତି। ସେତେବେଳକୁ ଦଳ ଆମର ତିଆରି ହେଇସାରିଥିଲା। ତାପରେ ସେ ଆସିଥିଲା। ଅସ୍ଥି ମୋ ଘରେ ଥିଲା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଅସ୍ଥିଟା ଗୋଟାଏ ଦିନ ବହୁତ ଉତ୍ପାତ କଲା ଆମ ଘରେ। କିଛି ନଥିବ, ହଠାତ୍ କବାଟ ସବୁ ଧଡ଼ ଧଡ଼ ବାଡ଼େଇ ହେବ, ପବନ ବହିବ ଘର ଦୁଆର ଭିତରଟାରେ। ଏଟା ଦୁଆର ଭିତରେ ଗୋଟେ ଜାଗାରେ ଆମେ ରଖି ପୂଜା କରୁଥିଲୁ। ତାର ପ୍ରକୃତରେ ମୋ ମା ସେତେବେଳେ ବଞ୍ଚିଥିଲା। ସିଏ ସନ୍ଧ୍ୟା ଧୂପ ଦିଏ। ଯେଉଁଦିନ ସନ୍ଧ୍ୟା ଧୂପ ଦିଆ ନଯିବ ସେଦିନ ସେ ଅସ୍ଥିଟା ଯେମିତି କଥା କହିଲା ଭଳିଆ ସବୁ ପ୍ରକାଶ କରିବ ବାହାରେ ଭାବଭଙ୍ଗୀରେ। ହଁ, ତେଣୁ କିଛି ପଣ୍ଡିତ ବ୍ୟକ୍ତିମାନଙ୍କ ସାଙ୍ଗରେ ଆଲୋଚନା କରିସାରିଲା ପରେ ସମସ୍ତଙ୍କର ନିଷ୍ପତ୍ତି ହେଲା ଯେ ଅସ୍ଥିଟା ବିସର୍ଜନ କରନ୍ତୁ, ଏତେ ଦିନ ଆଉ ଘରେ ରଖନ୍ତୁନି। କେତେ ବର୍ଷ ପରେ? 3-4 ବର୍ଷ ପରେ ବୋଧେ, ମୋର ଯାହା ମନେ ପଡ଼ୁଛି। ବହୁତ ଦିନର କଥା ହେଲାଣି। 3-4 ବର୍ଷ ପରେ ସେ ଅସ୍ଥି ବିସର୍ଜନ କରିବାର ନିଷ୍ପତ୍ତି ମୁଁ ନେଲି। ସେ ପଣ୍ଡିତମାନେ ଯେଉଁମାନେ ଏ ପରାମର୍ଶ ଦେଇଥିଲେ ସେମାନେ ବି ଗଲେ। ମୁଁ ପରିବାର ବର୍ଗ ଆମେ ସମସ୍ତେ ଯାଇଥିଲୁ। ପ୍ରୟାଗରାଜରେ ସେ ବିସର୍ଜନ ହେଲା। ସେତେବେଳେ ଜଣେ ବନ୍ଧୁ ସେଠିକାର, ମୋର ସ୍ଥାନୀୟ ବନ୍ଧୁ ଜଣେ ବଡ଼ ନେତା ସେଠିକାର, ଏବେ ବି ଅଛନ୍ତି। ସେ ବହୁତ ସହଯୋଗ କରିଥିଲେ। ସହଯୋଗ କରି ଶେଷକୁ ଯେଉଁ ପୋଲିସ ଅଫିସରମାନେ ଆହ୍ଲାବାଦରେ ଥିଲେ ସେମାନେ ମଧ୍ୟ ବହୁତ ସହଯୋଗ କଲେ ବିଜୁଙ୍କ ନାଁ ଶୁଣିକରି। ତ ଆମେ ବିଜୁଙ୍କ ଅସ୍ଥିଟାକୁ ପୋଲିସ ବୋଟ୍ରେ ନେଇକି ଯାଇଥିଲୁ। ପୋଲିସ ବୋଟ୍ଟା କେବଳ ସେ ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ ହିଁ ଯାଇପାରିବ। ଆପଣଙ୍କ ସାଙ୍ଗରେ ଆଉ କିଏ ସବୁ ଥିଲେ? ନବୀନ ପଟ୍ଟନାୟକ ଥିଲେ? ନାଇଁ, ନବୀନ ପଟ୍ଟନାୟକ ନଥିଲେ। ମୁଁ ପରିବାର ପକ୍ଷରୁ ଆମେ ଯାଇଥିଲୁ। ଆମେ ସମସ୍ତେ ବିସର୍ଜନ ବେଳେ କେହି ନଥିଲେ ସେମାନେ। କିନ୍ତୁ ସ୍ଥାନୀୟ ପୁଲିସ ଅଧିକାରୀମାନେ, ପ୍ରଭାତ ସାମନ୍ତରା ମରିଗଲେଣି MP, ସେ ବି ଥିଲେ। ଆମେ ନେଇକରି ଅସ୍ଥିକି ତୁରନ୍ତ ବିସର୍ଜନ କରିବା ପାଇଁ ଚାହିଁଲୁ। ପୁଲିସ କିନ୍ତୁ ସେତେବେଳେ ବହୁତ ସହଯୋଗ କରିଥିଲା। ଆହ୍ଲାବାଦ ପୋଲିସ ବୋଟ୍ରେ ଆମେ ତାଙ୍କୁ ନେଇକରି ଗଲୁ। ପୋଲିସ ବୋଟ୍ରେ ସେମାନେ ଅନୁମତି ଦେଲେ। 2ଟି ପୋଲିସ ବୋଟ୍ ଦେଲେ। ଆମେ ସେ ଜାଗାରେ ଗଲୁ। ନହେଲେ ସେଠି ସେ ଜାଗାରେ ବିସର୍ଜନ ହେବା ପାଇଁ ପ୍ରାଇଭେଟ୍ ବୋଟ୍ମାନଙ୍କୁ ପରମିସନ୍ ଦିଆଯାଏନି। ପୋଲିସ ଅଟକାଏ। କେବଳ ପୋଲିସ ବୋଟ୍ ସେ ଜାଗାରେ ଯାଇପାରିବ। ଅସ୍ଥି ବିସର୍ଜନ ବେଳେ ମୋ ମନେ ଅଛି, ଅସ୍ଥି ବିସର୍ଜନ ହେବା ପାଇଁ ମଧ୍ୟ ବହୁତ ସମୟ ଲାଗିଗଲା। ଯେମିତି ସ୍ୱର୍ଗଦ୍ୱାରରେ ପୋଡ଼ିବା ପାଇଁ ବହୁତ ସମୟ ଲାଗିଲା, ସେ ଅସ୍ଥି ବିସର୍ଜନ ହେବା ପାଇଁ ମଧ୍ୟ ଅଧିକ ସମୟ ଲାଗିଲା। ଇଏ ଏକ ବିସ୍ମୟକର କାହାଣୀ। ବିସର୍ଜନ ହେବାକୁ ବି ଚାହୁଁନଥିଲେ। ବିସର୍ଜନ କଲା ପରେ ଆମେ ସେ ଯେଉଁ ତମ୍ବା ପାତ୍ରରେ ନେଇକି ଯାଇଥିଲୁ, ସେ ପାତ୍ରଟା ସେଠି ବୁଲିଲା ଚାରିପଟେ ପାଣି ଉପରେ। ସେ ବିସର୍ଜନ ତଳକୁ ବୁଡ଼ିଲାନି। ପ୍ରାୟ ଅଧଘଣ୍ଟେ ହେଇଗଲା। ପୁଲିସ କର୍ମଚାରୀମାନେ ବାହାରୁ ଯେଉଁମାନେ ଥିଲେ ଏ ପାଖରେ, ଟାଉନ ପାଖରେ ବନ୍ଧ ଉପରେ, ସେମାନେ ତ ବାର VHFରେ ପଚାରୁଥାନ୍ତି ଯେ କାହିଁ ଏତେ ଡେରି ହେଉଛି, ବିଳମ୍ବ କାହିଁକି ହେଉଛି। ସମସ୍ତେ କହିଲେ ଯେ ସେ ଅସ୍ଥିଟା ଯେଉଁ ପାତ୍ରରେ ଅଛି ସେ ପାତ୍ରଟା ବୁଡ଼ୁନି। ତେଣୁ ଏମାନେ କହନ୍ତି ପାତ୍ର ନ ବୁଡ଼ିଲା ପର୍ଯ୍ୟନ୍ତ ଆମେ କେମିତି ଯିବୁ। ପାତ୍ର ବୁଡ଼ିବା ପାଇଁ ମଧ୍ୟ ଅଧଘଣ୍ଟେ ଲାଗିଗଲା। ସେ ଏକ ବିସ୍ମୟକର କାହାଣୀ, ମୋ ଜୀବନର ଏକ ଐତିହାସିକ କାହାଣୀ ସେ। ତାପରେ ପାତ୍ର ବୁଡ଼ିଲା ପରେ ଆମେ ଆସି ଯାହା ଆମର ହିନ୍ଦୁ ପଦ୍ଧତି ଅନୁସାରେ ଆମେ ସମସ୍ତ କର୍ମ କଲୁ। କର୍ମ କରିକି ଗୋଟିଏ ଦିନ ଆହ୍ଲାବାଦରେ ରହିକରି ଫେରିଲୁ। ଆଉ ଗୋଟେ କଥା ଉଠେଇଛନ୍ତି, ଯେତେବେଳେ ମେଡ଼ିକାଲରେ ଥିଲେ ସେ ସମୟରେ ନବୀନ ପଟ୍ଟନାୟକ ଯାଇନଥିଲେ ଦେଖିବା ପାଇଁ। ଆଉ ତାଙ୍କର ଯେଉଁ ଖର୍ଚ୍ଚ ହେଇଥିଲା ରହିଥିଲା ସେ ସମୟରେ ବି ସେ ଶୁଣି ନଥିଲେ କିଛି। ତାପରେ ଯିଏକି ଦିଲ୍ଲୀପ ରାୟ ତାକୁ ବହନ କରିଥିଲେ। ଯାଇଥିଲେ ଯିବା ଆସିବା କରୁଥିଲେ। ମୁଁ ପହଞ୍ଚିଲା ମଧ୍ୟ ତାଙ୍କ ବଡ଼ ପୁଅ ପାଖରେ ଥିଲେ। ନବୀନଙ୍କ ସାଙ୍ଗରେ ମୋର ଦେଖା ହେଇନି। ବଡ଼ ପୁଅ ପାଖରେ ଥିଲେ, ତାଙ୍କ ଝିଅ ବି ଥିଲା। ସମସ୍ତେ ଥିଲେ। ସମସ୍ତେ ଥିଲେ। ଦିଲ୍ଲୀପ ରାୟ ବି ଥିଲେ।
କିନ୍ତୁ ଦିଲ୍ଲୀପ ରାୟ ପ୍ରଥମେ ପହଞ୍ଚିଥିଲେ। ହିନ୍ଦୁ ରୀତିନୀତିରେ ଯେତେବେଳେ ତାଙ୍କର ଅସ୍ଥି ଅଣାଯାଏ, ଯିଏ ପୁଅ କିଏ ଆଣନ୍ତି, ଯିଏ ପୁଅ ଯିଏ କ୍ରିୟା ଧରିଛନ୍ତି ଆଣନ୍ତି, କିନ୍ତୁ ସେ ଆଣିନଥିଲେ, ଆପଣ ଆଣିଥିଲେ। ହଁ ଆମେ ଆଣିଥିଲୁ 30ଟା ଜିଲ୍ଲା ପାଇଁ 30ଟା ପାତ୍ର କରିଥିଲୁ, କିନ୍ତୁ ସେମାନେ ପରିବାର ପକ୍ଷରୁ କହିଲେ ନାଇଁ ଆମେ ତାକୁ ନେଇକରି ବିମାନରେ ସବୁ ଆଡ଼େ ବୁଲେଇବୁ, ତେଣୁ ଆଉ ପାତ୍ର ଆବଶ୍ୟକ ପଡ଼ିଲାନି। ଗୋଟିଏ ସେମାନେ ବିମାନରେ ନେଇଥିଲେ। ହଁ ବିମାନରେ ନେଇକରି ପକେଇଲେ ସେମାନେ ପକେଇଲେ। ତାପରେ ଆପଣ ଅବିସର୍ଜନ କରିଥିଲେ। ତାପରେ ଯେହେତୁ ଅସ୍ଥିଟା ମୋ ପାଖରେ ଥିଲା ଗୋଟିଏ ପାତ୍ର, ତେଣୁ ତାକୁ ବିସର୍ଜନ କରିବାଟା ମୋ ପାଇଁ ଜରୁରୀ ଥିଲା, ମୁଁ ତାକୁ ବିସର୍ଜନ କଲି। ଯେତେବେଳେ ଆଜି ବିଜୁ ଜନତା ଦଳ ହେଇଛି, କିନ୍ତୁ ସେମାନେ ଏ ବିଷୟରେ କେହି କିଛି ଜାଣିନାହାନ୍ତି। ଆପଣ ଏତେ ବଡ଼ ଗହିତ କାମ କରିଛନ୍ତି। ବିଜୁ ଜନତାର କିଛି ନେତା ଏକଥା ଜାଣିଛନ୍ତି, କିନ୍ତୁ ସମସ୍ତେ ଆଜି ଯିଏ ଅଛନ୍ତି ସେମାନେ ତ ବିଜୁଙ୍କ ସାଙ୍ଗରେ ଏତେ ସମ୍ପର୍କ ନଥିଲା, କିନ୍ତୁ ସେମାନେ ଜାଣିବା ବି କଷ୍ଟ। ତାଙ୍କ ନାଁକୁ ନେଇକି ସ୍ୱାଭିମାନର କଥା ଉଠୁଛି, ଅସ୍ମିତାର କଥା ଉଠୁଛି, କିନ୍ତୁ ଏସବୁ କଥା କେହି ଜାଣିପାରିଲେନି। ସେଥିରେ ବର୍ତ୍ତମାନ ଥିବା ଲୋକ ତାଙ୍କ ଭିତରେ ଖୁବ୍ କମ୍, 2-3 ଜଣ କିଏ ଥିବେ, ଆଉ କିଏ ଅଛନ୍ତି କ'ଣ? ବିଜୁଙ୍କ ସାଙ୍ଗରେ କାମ କରିଥିବା ବ୍ୟକ୍ତି ସେଠି ପ୍ରାୟ କେହି ନାହାନ୍ତି କହିଲେ ଚଳେ, 2-3 ଜଣଙ୍କୁ ଛାଡ଼ିଦେଲେ ଆଉ କିଏ ଅଛନ୍ତି? ଆଉ ତ ସବୁ ଛୋଟ ସମସ୍ତେ, ବୟସ ଅନୁସାରେ ସେମାନେ ସମସ୍ତେ କନିଷ୍ଠ, ବିଜୁଙ୍କ ସାଙ୍ଗରେ କାମ କରିବାର ସୁଯୋଗ ସେମାନେ କେହି ପାଇନାହାନ୍ତି।